ପ୍ରଥମ କଥା ହେଉଛି ଯେ ଇନଭେଷ୍ଟିଗେସନଟା ଯେଉଁ କରୁଛନ୍ତି ଇନଭେଷ୍ଟିଗ ଅଫିସର, ଯେମିତି ମ୍ୟାଡ଼ାମ ଋତୁପୂର୍ଣ୍ଣା କହିଲେ ଯେ ଇନଭେଷ୍ଟିଗେସନ ଯିଏ ଯେଉଁ ଅଫିସରଟି କରୁଛି ତାକୁ କେବଳ ଲ ଆଣ୍ଡ ଅର୍ଡ଼ର, ଲୋକାଲ ଇସ୍ୟୁ, ପଲିଟିକାଲର ବାଉଛାୟା, ସେଗୁଡ଼ା ସବୁ ପ୍ରକାର ଜିନିଷ ରହୁଛି, ଯେଉଁଥିପାଇଁ ମୁଁ ଭାବୁଛି ସେ ଇନଭେଷ୍ଟିଗେସନଟା ପ୍ରପର୍ କରିପାରୁନି ଏବଂ ଟାଇମ୍ ଟୁ ଟାଇମ୍ ତାକୁ ମଧ୍ୟ ମଡର୍ଣ୍ଣ ଟେକ୍ନୋଲୋଜି ସାଙ୍ଗରେ ଆକ୍ୱେଣ୍ଟେଡ଼୍ କରିବା ପାଇଁ ତାକୁ ସ୍ପେଶାଲାଇଜ୍ ଟ୍ରେନିଂ ଦରକାର, ଏବଂ ଇନଭେଷ୍ଟିଗେସନଟା ସ୍ପେଶାଲି କ୍ରାଇମ୍ ଇନଭେଷ୍ଟିଗେସନଟା ଗୋଟେ ସେପାରେଟ୍ ୱିଙ୍ଗ୍ ଯଦି କରିଦିଆଯାଆନ୍ତା, ଥାନାରେ ଯେଉଁମାନେ ବି ରହିବେ କେବଳ ଇନଭେଷ୍ଟିଗେସନ ପାଇଁ ସ୍ପେସିଫିକ୍ ଜଣେ ଦୁଇ ଜଣ ଅଫିସର ରହିବେ ବା ତିନି ଜଣ ଅଫିସର ରହିବେ ଯେଉଁମାନେ କେବଳ ଇନଭେଷ୍ଟିଗେସନ ପାର୍ଟଟାକୁ ଡିଲ୍ କରିବେ, ତାହେଲେ ଏଭିଡେନ୍ସଟାକୁ ପ୍ରପର୍ଲି ଡିଲ୍ କରିପାରନ୍ତେ ଏବଂ ସେ ଅନୁସାରେ ଯଦି ଏଭିଡେନ୍ସଟା ଆସିବ ଯେ ଯେଉଁ ବର୍ତ୍ତମାନ ଯେଉଁ କ୍ରାଇମ୍ ହାର ବର୍ତ୍ତମାନ କ୍ରାଇମ୍ଟାରେ ଯେଉଁ କନଭିକ୍ସନଟା ଆସୁଛି କମିଯାଉଛି ବୋଲି ଯେଉଁଟା ଆସୁଛି ସେଟା ନିଶ୍ଚିତ ଭାବେ ବଢ଼ିଯିବ। ଦେଖନ୍ତୁ ପ୍ରଥମ କଥା ହେଉଛି ଗୋଟେ ଫାଉଣ୍ଡେସନ ହେଉଛି ଇନଭେଷ୍ଟିଗେସନଟା, ଇନଭେଷ୍ଟିଗେସନ ଯଦି ସେମିତି କିଛି ମେଟେରିଆଲ୍ସ ନେଇ ଆସିଲେ କୋର୍ଟ ଅଫ୍ ଲକୁ ଗଲାବେଳକୁ ଜଣେ ଭଲ କ୍ରସ୍ ଏକ୍ସାମିନେସନ୍ କଲେ ମଧ୍ୟ ଗୋଟେ ବରିଷ୍ଠ ଆଡ଼ଭୋକେଟ୍ କ୍ରସ୍ ଏକ୍ସାମିନେସନ୍ ହେଲେ ମଧ୍ୟ ବିଶେଷ କିଛି ତଫାତ୍ ପଡ଼ିବନି, କାରଣ ଇନଭେଷ୍ଟିଗେସନ ଯଦି ସେ ଅନୁସାରେ ପ୍ରପର୍ ଆସିଯାଇଥିବ ମେଟେରିଆଲ୍ସ ତାହେଲେ ତାକୁ ଭାଙ୍ଗିବାରେ ଏତେ ଇଜି ନୁହେଁ। ତ ଯେହେତୁ ଇନଭେଷ୍ଟିଗେସନ ଅଫିସରଙ୍କର ପ୍ରପର୍ ଇନଭେଷ୍ଟିଗେସନ ହେଉନାହିଁ ବିକଜ୍ ଅଫ୍ ତାଙ୍କର ପର୍ସନାଲ୍ ନାହିଁ, ରେସ୍ପନ୍ସିବିଲିଟି ନାହିଁ, ବା ସେମାନଙ୍କୁ ଅଲଗା ଥିରେ ୟୁଟିଲାଇଜ୍ କରାଯାଉଛି, ବା ସେମାନେ ମଧ୍ୟ ସେମିତି ୱେଲ୍ ଇକ୍ୱିପ୍ ନୁହନ୍ତି, ସେଇଥିପାଇଁ ଇନଭେଷ୍ଟିଗେସନ ପ୍ରପର୍ଲି ହେଇପାରୁନି। ଏବଂ ଯେହେତୁ ଇନଭେଷ୍ଟିଗେସନ ପ୍ରପର୍ଲି ହେଇପାରୁନି ଅଟୋମେଟିକ୍ ରେଜଲ୍ଟ ତ ଏକୁଟାଲ୍ ରହିବ। ଠିକ୍ ଅଛି, ସେ ଗୋଟେ ପାର୍ଟ ଯେମିତି ମାନେ କ'ଣ କରିବେ କ'ଣ ନାହିଁ ଦେଟ୍ ଇଜ୍ ଦେୟାର୍ ଟୁ ଲୁକ୍ ଆଫ୍ଟର। କିନ୍ତୁ ବର୍ତ୍ତମାନ ଯଦି ଆପଣ ପରିର ଇସ୍ୟୁ କରିବା ଦେଖନ୍ତୁ ମୂଳରୁ ଦେଖନ୍ତୁ, ଯଦିଓ ପ୍ରଥମେ ଲୋକାଲ ପୋଲିସ ତ କରିପାରିଲେନି, ତାପରେ କ୍ରାଇମବ୍ରାଞ୍ଚ ଆସିଲା, ତାପରେ ଏସ୍ଆଇଟି ମଧ୍ୟ ଆସିଲା, ମୂଳରୁ ଇନଭେଷ୍ଟିଗେସନରେ ବହୁତ ପ୍ରକାର ଲାଚେସ୍ ରଖିଦେଇଛନ୍ତି, ଯେଉଁଟାକି ଲେଟର୍ ଷ୍ଟେଜ୍ ଯେତେବେଳେ ଆସିବ, ଯେତେବେଳେ କୋର୍ଟ ଅଫ୍ ଲକୁ ଆସିବ, ଯେତେବେଳେ ସେଇ ଇନଭେଷ୍ଟିଗେସନ ଚ୍ୟାଲେଞ୍ଜ ହେବ, ନିଶ୍ଚିତ ବେନିଫିଟ୍ଟା କାହା ପାଖକୁ ଯିବ, ବେନିଫିଟ୍ଟା ନିଶ୍ଚିତ ଏକ୍ୟୁଜ୍ ପାଖକୁ ଯିବ। ଏବଂ ଏଇ କେସ୍ରେ ମଧ୍ୟ ବର୍ତ୍ତମାନ ଯାହା ଯାହା ମେଟେରିଆଲ୍ସ ଅଛନ୍ତି, ଯଦି ସେମିତିଆ କିଛି ତା ବଦଳ ଆଉ ତ କିଛି ଇନଭେଷ୍ଟିଗେସନ ବିଶେଷ ଆଣିବେନି, କାରଣ ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି ଯେ 14 ତାରିଖ ଭିତରେ ତାକୁ ଚାର୍ଜସିଟ୍ ଦେବା ପାଇଁ ପଡ଼ିବ। ତେଣୁ ଯଦି ଚାର୍ଜସିଟ୍ ଦେବେ, ସେ ବର୍ତ୍ତମାନ ଚାର୍ଜସିଟ୍ ବର୍ତ୍ତମାନ ଯାହା ଯେତିକି ମେଟେରିଆଲ୍ସ ଅଛି, ତାଦେହରେ ଅଲ୍ଟିମେଟ୍ ରେଜଲ୍ଟଟା ପୁଣି କ'ଣ ହେବ, ତେଣୁ ସେଇ ଯେଉଁ କେସ୍ ଆପଣ କହୁଛନ୍ତି ଯେ କ୍ରାଇମ୍ ରେଟ୍ ଖଲାସ ହେଇଯାଉଛନ୍ତି, ଏକ୍ୟୁଜ୍ଗୁଡ଼ା ଖଲାସ ହେଇଯାଉଛନ୍ତି ବୋଲିକି, ଏଇଟା ମଧ୍ୟ ଆଉ ଗୋଟେ ସେ ଏକ୍ୟୁଜ୍ର ଖଲାସ ପାଇଁ ଗୋଟେ ବାଟ ଖୋଜି ବାଟ ହେଇଗଲା, ବା ଏଇ କେସ୍ରେ ମଧ୍ୟ ତା ସାଙ୍ଗରେ ଯୋଡ଼ି ହେଇଯିବ ଯେ ଆଉ ଗୋଟେ ଏକ୍ୟୁଜ୍ ପରିଭଳିଆ ଗୋଟେ ଯେଉଁ ବର୍ତ୍ତମାନ ଇସ୍ୟୁଟା ତାକୁ ମଧ୍ୟ ସବୁଦିନ ପାଇଁ ଲୁଚିଯିବ ଏବଂ ସେ ଏକ୍ୟୁଜ୍ଟା ମଧ୍ୟ ଖଲାସ ହେଇଯିବ।